ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଇପିଏଫ୍ଓକୁ ନେଇ ଆଜି ଏକ ବଡ଼ ଘୋଷଣାଟି ହୋଇଛି, ଯାହାକି ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ତେବେ ଲକ୍ଷ ଲକ୍ଷ ଇପିଏଫ୍ଓ କର୍ମଚାରୀମାନଙ୍କର ପେନ୍ସନ୍କୁ ନେଇ ଏକ ବଡ଼ ଖବରଟି ଆସିଛି। ଯେଉଁମାନେ କି ଘରୋଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆପଣମାନେ କହିପାରିବେ। ତେବେ 1000 ଟଙ୍କାରୁ 7500 ଟଙ୍କାକୁ ବଢ଼ିବ ପେନ୍ସନ୍, କେନ୍ଦ୍ର ସରକାରଙ୍କର ବହୁତ ବଡ଼ ଘୋଷଣା। ତେବେ ଇପିଏଫ୍ଓ କର୍ମଚାରୀମାନଙ୍କର ଗୋଟିଏ ମୂଳ ଦାବି ଥିଲା ଯେ ସେମାନଙ୍କର ପେନ୍ସନ୍ଟିକୁ 1000 ଟଙ୍କାରୁ ମିନିମମ୍ 8000 ଟଙ୍କା କିମ୍ବା 7500 ଟଙ୍କା କରାଯାଉ। ତେବେ ବର୍ତ୍ତମାନ ପାଇଁ ଖୁସିର ଖବର, ସରକାରଙ୍କର ଐତିହାସିକ ନିଷ୍ପତ୍ତି, 1000 ଟଙ୍କାରୁ 7500 ଟଙ୍କାକୁ ବଢ଼ିବାକୁ ଯାଉଛି ପେନ୍ସନ୍। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପେନ୍ସନ୍ ହାଇକ୍, ସରକାରଙ୍କର ଐତିହାସିକ ନିଷ୍ପତ୍ତି। ଇପିଏସ୍ 95 ପେନ୍ସନ୍ରେ ବଡ଼ ପରିବର୍ତ୍ତନ, ଏଣିକି 1000 ନୁହେଁ, 7500 ଟଙ୍କା ମିଳିବ। ସାରା ଦେଶରେ ଲକ୍ଷ ଲକ୍ଷ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ସରକାର ଏକ ଐତିହାସିକ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ମାସିକ 1000ରୁ 7500କୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ପୂର୍ବରୁ ସ୍ୱଳ୍ପ ପରିମାଣର ଜୀବନଯାପନ କରୁଥିବା ପେନ୍ସନ୍ଭୋଗୀମାନଙ୍କ ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି। ତେବେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଏବଂ ଦୈନନ୍ଦିନ ଆବଶ୍ୟକତାକୁ ବିଚାରକୁ ନେଇ ଏହି ପଦକ୍ଷେପକୁ ସାମାଜିକ ସୁରକ୍ଷାରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ତେବେ ଇପିଏସ୍ 95 ଯୋଜନା କ'ଣ ମଧ୍ୟ ଜାଣି ନିଅନ୍ତୁ। କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ 95 1995ରେ ଆରମ୍ଭ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀମାନଙ୍କୁ ସେମାନଙ୍କର ସେବା ଅବଧି ପରେ ନିୟମିତ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ନିଯୁକ୍ତ ସଂସ୍ଥା କର୍ମଚାରୀମାନଙ୍କର ଦରମାର 8.33% ଫଣ୍ଡରେ ଜମା କରେ। କେନ୍ଦ୍ର ସରକାର 1.16 ଯୋଗଦାନ କରନ୍ତି। କର୍ମଚାରୀମାନଙ୍କର ହାରାହାରି ଦରମା ଏବଂ ମୋଟ ଚାକିରି ବର୍ଷର ଆଧାରରେ ପେନ୍ସନ୍ ପରିମାଣ ନିର୍ଣ୍ଣୟ କରାଯାଏ। 58 ବୟସ ହେବା ପରେ ପେନ୍ସନ୍ ଆରମ୍ଭ ହୁଏ। ତେବେ ସର୍ବନିମ୍ନ ପେନ୍ସନ୍ ଯଥେଷ୍ଟ ବୃଦ୍ଧି। ସରକାର ପର୍ଯ୍ୟାୟକ୍ରମେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପେନ୍ସନ୍ ମାସକୁ 5000କୁ ବୃଦ୍ଧି, ଦ୍ୱିତୀୟ ପର୍ଯ୍ୟାୟରେ ପେନ୍ସନ୍ ମାସକୁ 7000କୁ ବୃଦ୍ଧି, ତୃତୀୟ ପର୍ଯ୍ୟାୟରେ ଅନ୍ତିମ ଲକ୍ଷ୍ୟ ପେନ୍ସନ୍ ମାସକୁ 9000 ପର୍ଯ୍ୟନ୍ତ ପହଞ୍ଚାଇବା। ଏହି ଧୀରେ ଧୀରେ ବୃଦ୍ଧି ସରକାରଙ୍କର ଆର୍ଥିକ ସନ୍ତୁଳନ ଏବଂ ପେନ୍ସନ୍ଭୋଗୀମାନଙ୍କର ଉଭୟ ସ୍ୱାର୍ଥରେ। ତେବେ ମହଙ୍ଗା ଭତ୍ତା ଡିଏ ମଧ୍ୟ ପ୍ରଦାନ କରାଯିବ। ସରକାର ପେନ୍ସନ୍ ପରିମାଣର ମହଙ୍ଗା ଭତ୍ତା ଯୋଡ଼ିବାକୁ ଘୋଷଣା କରୁଛନ୍ତି। ଏହାଦ୍ୱାରା ପେନ୍ସନ୍ଭୋଗୀମାନଙ୍କର କ୍ରୟ ଶକ୍ତି ବୃଦ୍ଧି ହେବ, ବର୍ଦ୍ଧିତ ମୁଦ୍ରାସ୍ଫୀତିର ବୋଝ ହ୍ରାସ ହେବ। ପ୍ରତି 6 ମାସରେ ପେନ୍ସନ୍ ପରିମାଣ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। କର୍ମଚାରୀମାନଙ୍କର ଶେଷ ଦରମା ଆଧାରରେ ପେନ୍ସନ୍ ଗଣନା କରିବାର ଏକ ବିକଳ୍ପ ମଧ୍ୟ ପ୍ରଦାନ କରାଯାଇଛି। ପରିବାରର ସୁରକ୍ଷା ବ୍ୟବସ୍ଥା। ଇପିଏସ୍ 95 ଅଧୀନରେ ଏକ ଅତ୍ୟନ୍ତ ମାନବିକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯଦି ପେନ୍ସନ୍ଭୋଗୀମାନଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କର ଦୁଇ ପିଲା 25 ବର୍ଷ ବୟସ ପର୍ଯ୍ୟନ୍ତ ପେନ୍ସନ୍ ପାଇବା ଜାରି ରଖିବେ। ତେବେ ଦେଖନ୍ତୁ, ଏଥିରେ ଆଉ ଗୋଟିଏ ବଡ଼ ଅପଡ଼େଟ୍ ମଧ୍ୟ ଆସିଛି। ଯଦି ଇପିଏସ୍ଓ 95 ଅଧୀନରେ ପେନ୍ସନ୍ ପାଉଥିବା ଉପଭୋଗୀ ବା ଉପଭୋକ୍ତା ମୃତ୍ୟୁ ଘଟେ, ତେବେ ସେମାନଙ୍କର ସର୍ବାଧିକ ଦୁଇଟି ପିଲାଙ୍କୁ 25 ବର୍ଷ ହେବା ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ପେନ୍ସନ୍ ପ୍ରଦାନ କରାଯିବ। ତେବେ ପରିବାରର ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହା ସହିତ ବର୍ଦ୍ଧିତ ସମ୍ବଳ ଇପିଏଫ୍ଓକୁ ଆବଣ୍ଟନ କରାଯିବ। ପେନ୍ସନ୍ ଦେୟର ତଦାରଖକୁ ସୁଦୃଢ଼ କରାଯିବ। ଶ୍ରମ ମନ୍ତ୍ରାଳୟ ଏବଂ ଟ୍ରଷ୍ଟି ବୋର୍ଡ଼ ଏହାକୁ କାର୍ଯ୍ୟକାରୀ କରିବାରେ ସକ୍ରିୟ ଭୂମିକା ଗ୍ରହଣ କରିବେ। ଏହି ଯୋଜନା କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ନୁହେଁ, ବରଂ ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ଆଣିବ। ଯୋଗ୍ୟତା ଏବଂ ଆବେଦନ ପ୍ରକ୍ରିୟା ମଧ୍ୟ ଜାଣି ନିଅନ୍ତୁ। ଇପିଏସ୍ 95 ପେନ୍ସନ୍ ପାଇବା ପାଇଁ ନିମ୍ନଲିଖିତ ସର୍ତ୍ତାବଳୀ ଆବଶ୍ୟକ। କର୍ମଚାରୀମାନଙ୍କର ପିଏଫ୍ ଆକାଉଣ୍ଟ ଥିବା ଆବଶ୍ୟକ। ସର୍ବନିମ୍ନ 20 ବର୍ଷ ଚାକିରି, କିଛି କ୍ଷେତ୍ରରେ 10 ବର୍ଷ ମଧ୍ୟ ବୈଧ। ଚାକିରିର ପିରିୟଡ଼ 20 ବର୍ଷ କିମ୍ବା 10 ବର୍ଷ ହୋଇଥିବା ଆବଶ୍ୟକ। 58 ବର୍ଷ ବୟସ ପୂରଣ କରିବା ପରେ ସେମାନଙ୍କୁ ପେନ୍ସନ୍ର ଲାଭ ମିଳିବାକୁ ଷ୍ଟାର୍ଟ ହୁଏ। ତେବେ ଗମ୍ଭୀର ରୋଗ କ୍ଷେତ୍ରରେ ପ୍ରାରମ୍ଭିକ ପେନ୍ସନ୍ ମଧ୍ୟ ସମ୍ଭବ। କିପରି ଆବେଦନ କରିବେ? ଇପିଏଫ୍ଓର ସରକାରୀ ୱେବସାଇଟ୍ ପରିଦର୍ଶନ ଆପଣମାନେ କରିବେ। ଆଧାର କାର୍ଡ଼, ବ୍ୟାଙ୍କ ବିବରଣୀ ଏବଂ ସେବା ପ୍ରମାଣପତ୍ର ଅପଲୋଡ଼ କରନ୍ତୁ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ପଦ୍ଧତି ଉପଲବ୍ଧ। ପେନ୍ସନ୍ ବୃଦ୍ଧି ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ମାତ୍ର 1000 ଟଙ୍କା ପେନ୍ସନ୍ରେ ବଞ୍ଚିବା ବହୁତ କଷ୍ଟକର ଥିଲା। ତେବେ ନୂତନ ପେନ୍ସନ୍ ସୁବିଧା ସୁନିଶ୍ଚିତ କରିବ, ଯେପରିକି ଉତ୍ତମ ଚିକିତ୍ସା, ପୁଷ୍ଟିକର ଖାଦ୍ୟ, ପ୍ରାଥମିକ ଖର୍ଚ୍ଚ ପୂରଣ, ଆର୍ଥିକ ସୁରକ୍ଷା। ଏହି ପରିବର୍ତ୍ତନ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଜୀବନରେ ଗୁଣବତ୍ତା ଉଲ୍ଲେଖନୀୟ ଭାବରେ ଉନ୍ନତି କରିବ। ତେବେ ଇପିଏସ୍ 95 2025 ପେନ୍ସନ୍ ବୃଦ୍ଧି ଲକ୍ଷ ଲକ୍ଷ ପେନ୍ସନ୍ଭୋଗୀମାନଙ୍କ ପାଇଁ ଏକ ପ୍ରମୁଖ ଏବଂ ଦୀର୍ଘକାଳୀନ ପ୍ରତୀକ୍ଷିତ ପଦକ୍ଷେପ। ସର୍ବନିମ୍ନ ପେନ୍ସନ୍କୁ 7500କୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ଯୋଡ଼ିବା ଏବଂ ପରିବାର ସୁରକ୍ଷା ବ୍ୟବସ୍ଥାକୁ ଯୋଗାଇବା ଏହାକୁ ଏକ ଐତିହାସିକ ନିଷ୍ପତ୍ତି କରିଛି। ଏହା ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ ଏବଂ ଅବସରପ୍ରାପ୍ତ ଲୋକଙ୍କ ଜୀବନରେ ସ୍ଥିରତା ଏବଂ ମର୍ଯ୍ୟାଦା ଆଣିପାରିବ। ପିଏଫ୍ ଓ ପେନ୍ସନ୍କୁ ନେଇ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ଖବର। ଧନ୍ୟବାଦ, ଜୟ ଜଗନ୍ନାଥ।